ଶୀତ ଦିନେ ତ୍ୱଚାର ଯତ୍ନ। ଶୀତର ଥଣ୍ଡା ଶୁଷ୍କ ପବନ ନରମ ତ୍ୱଚାକୁ ରୁକ୍ଷ ଓ ଶୁଷ୍କ କରିଦିଏ। ସାଧାରଣତଃ ଶୀତ ଦିନେ ତ୍ୱଚାର ନିମ୍ନ ଭାଗରେ ଥିବା ତୈଳ ଗ୍ରନ୍ଥି ସବୁ ଶୁଷ୍କ ହୋଇଯାଆନ୍ତି। ରକ୍ତ ସଞ୍ଚାଳନ ମଧ୍ୟ ଧିମେଇ ଯାଏ। ତେଣୁ ତ୍ୱଚା କିଛି ରୁକ୍ଷ ଶୁଷ୍କ ଓ ନିସ୍ତେଜ ଦେଖାଯାଏ। କେତେକଙ୍କ ଚର୍ମ ଉପରେ ହାଲକା ଦାଗ ପଡ଼ିଯାଏ। ଚମଡ଼ା ଜାଲି ଜାଲି ପରି ଲୁଚାପୁଚା ଦେଖାଯାଏ। ଆଉ କେତେକଙ୍କ ଚମଡ଼ା ଶୁଖିକରି ଫାଟ ମଧ୍ୟ ପଡ଼ିଯାଇଥାଏ। ଉପଚାର। ପ୍ରତ୍ୟେକ ଋତୁର ସୌନ୍ଦର୍ଯ୍ୟ ଚର୍ଚ୍ଚା କିଛିଟା ବଦଳିଥାଏ। ଶୀତ ଦିନେ ବିଶେଷ କରି ଚର୍ମର ଯତ୍ନ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯିବା ଉଚିତ। ସବୁଠାରୁ ବେଶୀ ଚର୍ମକୁ ଶୁଷ୍କ ହେବାରୁ ବଞ୍ଚାଇ ରଖିବାକୁ ପଡ଼ିବ। ତ୍ୱଚାର କୋମଳତାକୁ ବଜାୟ ରଖିବାକୁ ପଡ଼ିଥାଏ। ତ୍ୱଚାର ସୌନ୍ଦର୍ଯ୍ୟ। ନିଜର ଭୋଜନକୁ ତ୍ୱଚାର ସୌନ୍ଦର୍ଯ୍ୟ ବୃଦ୍ଧିର ଏକ ମାଧ୍ୟମ କରନ୍ତୁ। 1. ଶୀତ ଦିନେ ଆହାରରେ ପ୍ରୋଟିନ୍, ଫଳ, ଅଣ୍ଡା ଓ ବିଶେଷ କରି ଚର୍ବିର ମାତ୍ରା ବଢ଼ାଇ ଦିଅନ୍ତୁ। ଭୋଜନରେ ଥିବା ଚର୍ବି ଜାତୀୟ ଖାଦ୍ୟ ତ୍ୱଚାର ଶୁଷ୍କତାକୁ ନିୟନ୍ତ୍ରଣ କରିଥାଏ। ପ୍ରତିଦିନ 6 ଗ୍ଲାସରୁ 10 ଗ୍ଲାସ ପର୍ଯ୍ୟନ୍ତ ପାଣି ପିଇବାକୁ ଭୁଲନ୍ତୁ ନାହିଁ। ତ୍ୱଚା ଯଦି ଅଧିକ ତୈଳୀୟ ହୋଇଥାଏ ତେବେ ବାଜରା ଅଟା, ମହୁ ଓ ଦହିର ମିଶ୍ରଣ ତିଆରି କରି ତ୍ୱଚାରେ ଲଗାନ୍ତୁ। ଶୁଖିଗଲା ପରେ ଉଷୁମ ପାଣିରେ ମୁହଁକୁ ଧୋଇ ନିଅନ୍ତୁ। ଆଖି ତଳ ଯଦି କଳା ପଡ଼ିଯାଇଥାଏ, ଆଖି ତଳର କଳା ଦାଗ ଦୂର କରିବା ପାଇଁ ଆଳୁର ପତଳା କଟାକୁ ଆଖି ଉପରେ ରଖନ୍ତୁ। ଏହାଛଡ଼ା ପୁଦିନା ପତ୍ରକୁ ବାଟିକରି ଆଖି ତଳେ ଲଗାନ୍ତୁ। ଶୁଷ୍କ ତ୍ୱଚାଯୁକ୍ତ ମହିଳାମାନେ କଞ୍ଚା କ୍ଷୀରରେ ଯଦି ତ୍ୱଚା ସଫା କରନ୍ତି ତେବେ ଅଧିକ ଭଲ ହେବ। ଏହାଦ୍ୱାରା ଚମଡ଼ା ସଫା ହେବା ସହିତ ହାତ ପାଦର ତ୍ୱଚା ନରମ ରହିବ। ହାତ ଆଉ ପାଦ ପାଇଁ କିଛି ଭଲ କ୍ରିମ୍ କିମ୍ବା ନଡ଼ିଆ ତେଲରେ କିଛି ବୁନ୍ଦା ଗ୍ଲିସେରିନ୍ ଓ ଲେମ୍ବୁ ମିଶାଇ ଲଗାନ୍ତୁ। ଯେଉଁ ସାମ୍ପୁରେ ଚିକ୍କଣର ମାତ୍ରା ଅଧିକ ଥିବ ସେହି ସାମ୍ପୁ ବ୍ୟବହାର କରନ୍ତୁ। ବାଦାମ ତେଲ ବାଳ ପାଇଁ ସବୁଠାରୁ ଗୁଣକାରୀ ଅଟେ। ତେଲକୁ ହାଲକା ଗରମ କରି ବ୍ୟବହାର କରନ୍ତୁ। ଗାଧୋଇବା ପୂର୍ବରୁ ନଡ଼ିଆ ତେଲରେ ଗୋଲାପ ଜଳ ମିଶାଇ ଲଗାନ୍ତୁ। ଏହାଦ୍ୱାରା ତ୍ୱଚା ଚିକ୍କଣ ରହିଥାଏ। ଥଣ୍ଡା ସମୟରେ ଶୀତ ଦିନରେ ଦେହରେ ସୋରିଷ ତେଲ ମାଲିସ କଲେ ଶୁଷ୍କତା ଦୂର ହୁଏ। କଞ୍ଚା ଗାଜରକୁ ପେଷ୍ଟ କରି ସେଥିରେ କଞ୍ଚା କ୍ଷୀର ମିଶାଇ ଦିଅନ୍ତୁ। ସ୍ନାନ କରିବା ପୂର୍ବରୁ ଏହାକୁ ତ୍ୱଚାରେ ଲଗାଇ 10-15 ମିନିଟ୍ ପରେ ଭଲ ଭାବେ ରଗଡ଼ି ଧୋଇ ନିଅନ୍ତୁ। ଏହା ତ୍ୱଚାକୁ ଚମକଦାର କରିଥାଏ। ଚୋପା ଥିବା ମସୁର ଡାଲି ଏବଂ କମଳା ଚୋପା ଗୁଣ୍ଡକୁ କ୍ଷୀର କିମ୍ବା ଦହିରେ ଭିଜାଇ ସାରା ରାତି ରଖନ୍ତୁ। ସକାଳେ ତାକୁ ପେଷି ସେଥିରେ ଅଧା ଚାମଚ ହଳଦୀ, ଅଳ୍ପ ଦେଶୀ ଘିଅ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଶୀତ ଋତୁରେ ଏହାର ନିୟମିତ ବ୍ୟବହାର ତ୍ୱଚାରେ ଚମକ ଓ ଲାବଣ୍ୟ ଏବଂ ସ୍ନିଗ୍ଧତା ଆଣିଦେଇଥାଏ। ଦୁଧ ସର, ବେସନ, ହଳଦୀ ଗୁଣ୍ଡ, ଚନ୍ଦନ ଚୂର୍ଣ୍ଣକୁ ପେଷ୍ଟ କରି ଗାଧୋଇବା ପୂର୍ବରୁ ପ୍ରତ୍ୟେକ ଦିନ ଲଗାନ୍ତୁ। ତ୍ୱଚା କୋମଳ ରହିବ। ଟମାଟୋ ରସ ଓ ଲେମ୍ବୁ ରସ ସମାନ ମାତ୍ରାରେ ନେଇ ତ୍ୱଚାରେ ଲଗାଇଲେ ତ୍ୱଚା କୋମଳ ହୁଏ। ଶୀତକାଳୀନ ଶୁଷ୍କ ପବନର କୌଣସି ପ୍ରଭାବ ତ୍ୱଚା ଉପରେ ପଡ଼େ ନାହିଁ। ଲେମ୍ବୁ ରସ, ଗ୍ଲିସେରିନ୍ ଓ ଗୋଲାପ ଜଳ ସମାନ ମାତ୍ରାରେ ନେଇ ଶରୀରର ଖୋଲା ଅଂଶରେ ଲଗାନ୍ତୁ। ତ୍ୱଚା କୋମଳ ହେବା ସହ ଫାଟିବ ନାହିଁ। କମଳା ଚୋପା ପାଣିରେ ସିଝାନ୍ତୁ। ଥଣ୍ଡା ହୋଇଗଲେ ଛାଣି ତ୍ୱଚାରେ ଲଗାନ୍ତୁ। 10 ମିନିଟ୍ ପରେ ହାଲକା ଉଷୁମ ପାଣିରେ ଧୋଇ ନିଅନ୍ତୁ। ତ୍ୱଚା ସ୍ନିଗ୍ଧ ଦିଶିବ। ଗୋଟିଏ ବଡ଼ ଚାମଚ ଜଅ ଅଟାରେ ଟିକିଏ ହଳଦୀ ଓ ଟିକିଏ ତିଳ ତେଲ ମିଶାଇ ତ୍ୱଚାରେ ଲଗାଇ 10 ମିନିଟ୍ ପରେ ଧୋଇ ନିଅନ୍ତୁ। ତାପରେ ହାଲକା ଉଷୁମ ପାଣିରେ ଧୁଅନ୍ତୁ। ଏହା ଶୁଷ୍କ ତ୍ୱଚାକୁ ମଧ୍ୟ କୋମଳ କରିବ।